ଆପଣ ମାନେ ଜାଣିଥିବେ ଆମ ଓଡ଼ିଶାର ପ୍ରିୟତମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଆଜି ଆମେ ସମସ୍ତେ ଜାଣିଛନ୍ତି ତାଙ୍କର 76ତମ ଜନ୍ମଦିବସ। ସେହି ତାଙ୍କ ଜନ୍ମଦିବସ ଉପଲକ୍ଷେ ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଏବଂ ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ସମସ୍ତେ ଅନ୍ୟାନ୍ୟ ଗଣମାନ୍ୟ ବ୍ୟକ୍ତିମାନେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଁ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇବା ଉଦ୍ଦେଶ୍ୟରେ ମୋର ସ୍ୟାଣ୍ଡ ଆର୍ଟ ଆନିମେସନ୍ ମାଧ୍ୟମରେ ମୁଁ ତାଙ୍କର ଗୋଟିଏ ଛବି କରି ତାଙ୍କୁ ଶୁଭେଚ୍ଛା ଜଣାଉଛି, ତାଙ୍କର ଦୀର୍ଘ ଜୀବନ କାମନା କରୁଛି।